ଆଜ୍ଞା, ବିସିସିଆଇ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜ କଣ୍ଟ୍ରାକ୍ଟ ଗ୍ରେଡ୍ରେ ଏ ଗ୍ରେଡ୍ରେ ସାମିଲ କରିଛନ୍ତି। କିନ୍ତୁ ଏହି କଥା ପାଇଁ ବିସିସିଆଇକୁ ଦେଶ ଦୁନିଆର କ୍ରିକେଟ ଫ୍ୟାନ୍ସଙ୍କ ପାଖରୁ କ୍ରିଟିସାଇଜ୍ କରାଯାଉଛି। ବିଶେଷ କରି ଇଶାନ କିଷାନ ଏବଂ ଶ୍ରେୟସ ଆୟରଙ୍କ ଫ୍ୟାନ୍ ଏହି କଣ୍ଟ୍ରାକ୍ଟ ପାଇଁ ବିସିସିଆଇକୁ ଘୃଣା କରୁଛନ୍ତି। ଫ୍ୟାନ୍ସଙ୍କ କହିବା ହିସାବରେ, ଯେଉଁ ଖେଳାଳି ୱାର୍ଲଡ କପ୍ରେ ରନ୍ ବର୍ଷା କରିଥିଲେ ଏବଂ ଯେଉଁ ଖେଳାଳିଙ୍କ ନାଁରେ ୱାନ୍ଡେ କ୍ରିକେଟରେ ଡବଲ ସେଞ୍ଚୁରୀ ଅଛି, ତାଙ୍କୁ ବିସିସିଆଇ କଣ୍ଟ୍ରାକ୍ଟରୁ କାଢ଼ି ଏମିତି ଖେଳାଳିଙ୍କୁ କାହିଁକି ଗ୍ରେଡ୍ ଏରେ ସ୍ଥାନ ମିଳିଛି, ଯିଏ ପ୍ରାୟତଃ କ୍ରିକେଟ ପଡ଼ିଆରେ ନଜର ନ ଆସି ଇଞ୍ଜୁରି ଏବଂ ମେଡିକାଲରେ ନଜର ଆସିଥାନ୍ତି। କ୍ରିକେଟ ଫ୍ୟାନ୍ସଙ୍କ କହିବା ବିଲକୁଲ ଠିକ୍। ଏଥିପାଇଁ କି ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବି ୱାର୍ଣ୍ଣିଂ ଦେଇସାରିଛନ୍ତି। କ'ଣ ସେଇ ୱାର୍ଣ୍ଣିଂ, ଜାଣିବା ଆଜିର ଭିଡିଓରେ। ନମସ୍କାର ଆଜ୍ଞା, ଆମର ଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଯେବେଠୁ କଣ୍ଟ୍ରାକ୍ଟରୁ ଶ୍ରେୟସ ଆୟର ଏବଂ ଇଶାନ କିଷାନକୁ କାଢି ଦିଆ ହେଇଛି, ସେବେଠୁ ସୋସିଆଲ ମିଡିଆରେ ତାଣ୍ଡବ ଦେଖିବାକୁ ମିଳୁଛି। ହାର୍ଦ୍ଦିକଙ୍କ ସହ ବିସିସିଆଇର ଏମିତି କ'ଣ ଘନିଷ୍ଠ ସମ୍ପର୍କ, ତାଙ୍କୁ ଗ୍ରେଡ୍ ଏରେ ସ୍ଥାନ ମିଳିଛି? ଏବଂ ଏବେ ମିଡିଆ ରିପୋର୍ଟସରୁ ଏମିତି ତଥ୍ୟ ଆସିଛି ଯେ ବିସିସିଆଇର ଅଧିକାରୀଙ୍କ ଦ୍ୱାରା ଏହି କଣ୍ଟ୍ରୋଭର୍ସିର ଜବାବ ଦିଆଯାଇଛି ଯେ ତାଙ୍କୁ କେଉଁ କାରଣ ପାଇଁ ଗ୍ରେଡ୍ ଏରେ ସ୍ଥାନ ମିଳିଛି। ଯାହାକି ବିସିସିଆଇ ଅଧିକାରୀ କହିଛନ୍ତି ଯେ ବିସିସିଆଇର ମେଡିକାଲ ଟିମ୍ର ତଥ୍ୟ ହିସାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ବି ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇନାହାନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରେଡ୍ ବଲ୍ କ୍ରିକେଟ ଖେଳିବା ପାଇଁ ସକ୍ଷମ ନୁହନ୍ତି। ଏହି କାରଣ ପାଇଁ ସିଏ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳୁନାହାନ୍ତି। ଏବଂ ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟ ଡିକ୍ଲେୟାର କରିବା ପୂର୍ବରୁ ଏହି ତଥ୍ୟ ଉପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏବଂ ଅଧିକାରୀଙ୍କ ସହ ଆଲୋଚନା ସମୟରେ ପାଣ୍ଡ୍ୟା କହିଥିଲେ ଯେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଏବେ ଖେଳିବା ପାଇଁ ସକ୍ଷମ ନୁହନ୍ତି, କିନ୍ତୁ ଡୋମେଷ୍ଟିକ୍ କ୍ରିକେଟ ଅବଶ୍ୟ ଖେଳିବ। ଏବଂ କହିଥିଲେ ଯେ ବରୋଡା ପାଇଁ ସୈୟଦ ମୁସ୍ତାକ ଅଲି ଟ୍ରଫି, ଟି20 ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫି ବି ଖେଳିବେ। ଠିକ୍ ଏଇଥିପାଇଁ ବିସିସିଆଇ ତାଙ୍କୁ କଣ୍ଟ୍ରାକ୍ଟରେ ଗ୍ରେଡ୍ ଏ ରେ ସ୍ଥାନ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏହି ଗ୍ରେଡ୍ ଏ ରେ ରଖିବା ପରେ ମଧ୍ୟ ବିସିସିଆଇ କହିଛନ୍ତି ଯେ ଯଦି ବି ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଟିମ୍ ପାଇଁ ଖେଳୁନାହାନ୍ତି ଏବଂ ସେହି ସମୟରେ ଯଦି ସିଏ ସୈୟଦ ମୁସ୍ତାକ ଅଲି ଟ୍ରଫି, ଟି20 ଏବଂ ବିଜୟ ହଜାରେ ଟ୍ରଫି ବି ଯଦି ଖେଳୁନାହାନ୍ତି, ତେବେ ତାଙ୍କୁ କଣ୍ଟ୍ରାକ୍ଟରୁ ଗ୍ରେଡ୍ ଏ ରୁ ତାଙ୍କୁ କାଢ଼ି ବି ଦିଆଯାଇପାରେ। ଏହି ୱାର୍ଣ୍ଣିଂ ପରେ ତାଙ୍କୁ ଗ୍ରେଡ୍ ଏ ରେ ସାମିଲ କରାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଛୋଟ ଫର୍ମାଟ୍ ଖେଳୁଛନ୍ତି ଏବଂ 4 ଓଭର ବୋଲିଂ କରିବାକୁ କିଛି ଅସୁବିଧା ହଉନି। କିନ୍ତୁ ତାଙ୍କୁ ୱାନ୍ଡେ କ୍ରିକେଟରେ ଯେବେ ବି 10 ଓଭର ବୋଲିଂ ପାଇଁ ଡକାଯାଉଛି, ସେବେ କିଛି ନା କିଛି ଇଞ୍ଜୁରିରେ ତାଙ୍କୁ ବସିବାକୁ ପଡୁଛି। ୱାର୍ଲଡ କପ୍ ସମୟରେ ବାଂଲାଦେଶ ବିପକ୍ଷରେ ସେ ଇଞ୍ଜୁରି ହେଇଥିଲେ ଏବଂ ସମ୍ପୂର୍ଣ୍ଣ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିଲେ। ଦେଖିବାକୁ ଗଲେ ଏବେ ୱାନ୍ଡେ କ୍ରିକେଟରେ ଯେବେ ଦେଖିବେ, ତାଙ୍କୁ ଇଞ୍ଜୁରି ଦେଖିବାକୁ ମିଳିଥାଏ। ଏହି କାରଣ ପାଇଁ ସିଏ ନିଜେ ହିଁ ଟେଷ୍ଟ କ୍ରିକେଟରୁ ମଧ୍ୟ ଦୂରେଇ ଯାଇଛନ୍ତି। କିନ୍ତୁ ପୂର୍ବରୁ ଏକ ଟାଇମ୍ ଥିଲା, ଯେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଟେଷ୍ଟ କ୍ରିକେଟର ମହାନ କପିଲ ଦେବଙ୍କ ସହ ମଧ୍ୟ ତୁଳନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କପିଲ ଦେବ କେତେ ମହାନ ଏବଂ କପିଲ ଦେବ ହେବା କେତେ କଷ୍ଟ। ଇଞ୍ଜୁରି ପାଇଁ ଲମ୍ବା ସମୟରୁ କମ୍ପିଟେଟିଭ୍ କ୍ରିକେଟରୁ ଦୂରେଇ ହେଇଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିସିସିଆଇର ଆଲର୍ଟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହ୍ୱାଇଟ୍ ବଲ୍ କ୍ରିକେଟରେ ଫିଟନେସ୍ ଦେଖାଇବାକୁ ପଡ଼ିବ। ନହେଲେ ଯେଉଁ ଅବସ୍ଥା ଶ୍ରେୟସ ଆୟର ଏବଂ ଇଶାନ କିଷାନଙ୍କ ସହ ହେଇଛି, ତାଙ୍କ ସହ ମଧ୍ୟ ହୋଇପାରେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କେତେ ଫିଟ୍ ଏବଂ କେତେ ହିଟ୍ ଅଟନ୍ତି, ଏହି ଆଇପିଏଲ୍ 2024ରୁ ହିଁ ଜଣାପଡ଼ିବ। ଏବଂ ଏହି ସିଜନ ଆଇପିଏଲ୍ରେ ବୋବାଲ ଦେଖିବାକୁ ମିଳିବ, କାହିଁକି ନା ସିଏ ମୁମ୍ବାଇ ଟିମ୍ରେ ଏଣ୍ଟ୍ରି ମାରୁଛନ୍ତି, ପୁଣି ଟିମ୍ର କପ୍ତାନୀ ଭାର ନେଇକି। ଏବଂ ରୋହିତଙ୍କ ପାଖରୁ କପ୍ତାନୀ ଭାର ତାଙ୍କୁ ମିଳିବା ପରେ ଏବେ ଫ୍ୟାନ୍ସଙ୍କ ମଧ୍ୟରେ ବିବାଦ ଚାଲିଛି। ଆଜ୍ଞା, କ'ଣ ଭାବୁଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫି ଉଠେଇ ପାରିବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କପ୍ତାନରେ କପ୍ତାନ ରୋହିତ ଶର୍ମା ଖେଳିବେ, ଏହା ଫ୍ୟାନ୍ସ ମାନେ ହଜମ କରିପାରିବେ ନା ନାହିଁ? ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ରହିଲୁ ଆଜ୍ଞା, ଓଡ଼ିଆ ଆଜ୍ଞା ଯାତ୍ରାରେ ହାତ ବଢ଼େଇବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ନା ତୋ କାଳିଆ, କେହି ନାହିଁ ତୋ।